ମହାଙ୍ଗାରୀ ପ୍ରତାପ ଜେନାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାବେଶ। ମହାଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖ ଶ୍ରୀକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ ଓ ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ମହାଙ୍ଗାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ପ୍ରଥମେ ମହାଙ୍ଗା ବ୍ଲକ ସ୍ତରରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିବା ସହ ସଭାମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦଳଗତ ନିର୍ବିଶେଷରେ 2397 ଜଣଙ୍କୁ ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା ଓ 208 ଜଣ ସିକିମ୍ ପ୍ରଜାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଥିଲେ। ଦୀର୍ଘ ବର୍ଷ ହେବ ଜମିଦାରୀ ଅମଳର ଘରବାଡ଼ି ଓ ଜମିଗୁଡ଼ିକର ସ୍ଥାୟୀ ପଟ୍ଟା ପାଇଁ ମହାଙ୍ଗାବାସୀ ମୁହଁରେ ହସ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହାଙ୍ଗା ଅଞ୍ଚଳ ଜନସାଧାରଣ ଓ ମହିଳାମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାରେ ସବୁ ପଞ୍ଚାୟତକୁ ବ୍ଲକ ସହିତ ଯୋଗାଯୋଗ କରିବା ପାଇଁ ଲକ୍ଷ୍ମୀ ଯୋଜନାରେ ବସ୍ର ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ମହାଙ୍ଗା ବ୍ଲକରେ ଆମେ ଲକ୍ଷ୍ମୀ ଯୋଜନାକୁ ଲୋକାର୍ପିତ କରିଛୁ ଏବଂ ବସ୍ର ବ୍ୟବସ୍ଥା ହୋଇଛି। ବସ୍ ମଧ୍ୟ ସବୁ ପଞ୍ଚାୟତ ସହିତ ଧୀରେ ଧୀରେ ଆହୁରି ଅଧିକ ବସ୍ ଆସିକି ଏବେ 2 ବସ୍ ଆସିଛି। ଧୀରେ ଧୀରେ ଆହୁରି ଅଧିକ ବସ୍ ଆସିକି ସବୁ ପଞ୍ଚାୟତରୁ ବ୍ଲକକୁ ଆମର ଯାତାୟାତ ପାଇଁ ଲକ୍ଷ୍ମୀ ଯୋଜନା ଜରିଆରେ ସୁବିଧା ଯୋଗାଇ ଦିଆଯିବ। ମହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।